ମାନେ ଅଲଗା ପ୍ରକାର। ଜଗନ୍ନାଥ ଭାଇ ମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ସେମିତି ଭଲରେ ସବୁବେଳେ ଥାନ୍ତୁ। ଆଜି ଗାଡି ଘୋଡ଼ା କିଛି ନାହିଁ ଆପଣଙ୍କ। ଏ ବୁଦାମୂଳେ କାହିଁକି ଭାଇ ଆଜି ସୁଟିଂ କଲ? ବୁଦାମୂଳେ ସୁଟିଂ କରିବାର କାରଣ ହଉଛି ଏଇଆ, ଏଇପଟେ ଯାଉ ଯାଉ ପିଲାବେଳ କଥା ଟିକେ ମନେ ପଡ଼ିଗଲା। ଆପଣମାନଙ୍କର ଯିଏ ମୋ ଏଜ୍ରେ ଅଛନ୍ତି ବା ମୋ ଠାରୁ ସିନିୟର ଅଛନ୍ତି ସେମାନଙ୍କର ନିଶ୍ଚୟ ବି ମନେ ପଡ଼ିବ। ଯେଉଁମାନେ ଆଜିକା ଜେନେରେସନ ଅଛନ୍ତି ଆପଣମାନେ ହୁଏତ ଆ ସହିତ ଆଟାଚ୍ ନଥିବେ। ଆମ ପିଲାଦିନ ଅଲଗା ଥିଲା, ଆମେ 90s ପିଲା। ଆପଣଙ୍କର ବର୍ତ୍ତମାନ ଡିଜିଟାଲ ଯୁଗ, ଆପଣମାନଙ୍କ ଟାଇମ୍ ପୁରା ଅଲଗା। ଆମ ସମୟରେ ଆମେ କୋଳି ସାନବେଳେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ବହୁତ କୋଳି, ବେତ କୋଳି, କଣ୍ଟେଇ କୋଳି, ବରକୋଳି, ପାଳଧୁଆ କୋଳି, ଏମିତି ବହୁତ କିଛି କୋଳି ଯାହାକି ଆମ ଗାଁ ଗଣ୍ଡାରେ ମିଳେ ସେସବୁ ଜିନିଷ ଆମେ ଖାଇଥିଲୁ। ସୋ ବରକୋଳିରେ ଦୁଇ ପ୍ରକାର ବରକୋଳି ଅଛି, ଗୋଟେ ତ ବଡ଼ ଗଛ ଅଛି ବରକୋଳି ଆପଣ ଦେଖିଥିବେ, ଆଉ ଗୋଟେ ଅଛି ଭୂଇଁ ବରକୋଳି। ଭୂଇଁ ବରକୋଳି ସାଧାରଣତଃ ଏଇ ଯେଉଁ ଗଛ ମୋ ପଛରେ ଦେଖୁଛନ୍ତି ଏଇଟା ହେଉଛି ଭୂଇଁ ବରକୋଳି। ସୋ ଭୂଇଁ ବରକୋଳି ଅର୍ଥାତ୍ ବରକୋଳି ଭଳିଆ ଇଏ କୋଳି, କିନ୍ତୁ ଏ ଗଛ ପୁରା ବୁଦା ଟାଇପ୍ର ଦେଖନ୍ତୁ, ପୁରା ଭୂଇଁରେ ଲାଗିଛି, ସେଥିପାଇଁ ନା ଭୂଇଁ ବରକୋଳି ବୋଲି କୁହାଯାଏ ବୋଲି ମୁଁ ଅନୁମାନ କରେ। ସୋ ଯାଉ ଯାଉ ବାଟରେ ମୁଁ ଦେଖିଲି ଆମରି ବାଡ଼ିରେ ଏଇଟା ହେଇଛି, ଦେଖନ୍ତୁ କେତେ କୋଳି ହେଇଛି। ସୋ ଟିକେ ପିଲାଦିନ କଥା ମନେ ପଡ଼ିଗଲା, ଆଉ ଇଚ୍ଛା କଲି ଆପଣମାନଙ୍କ ସହିତ ମୋ ପିଲାଦିନର କିଛି ସ୍ମୃତି ସେୟାର କରିବି। ଆଉ ଯଦି ଆପଣମାନଙ୍କର ବି ପିଲାଦିନେ ଏ ଅନୁଭୂତି ଥାଏ ତାହେଲେ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିପାରନ୍ତି। ଆଉ ଆସନ୍ତୁ ବରକୋଳି ଟିକେ ଟେଷ୍ଟ କରିବା। ମାନେ ଅଲଗା ପ୍ରକାର କଷା ଟିକେ ଟିକେ ଲାଗୁଛି, ମିଠା ଟିକେ ଟିକେ ଲାଗୁଛି, ଖଟା ବି ଟିକେ ଟିକେ ଲାଗୁଛି, ହେଲେ ଟେଷ୍ଟ ଅସମ୍। ଆଜି ଦିନର ପିଜ୍ଜା, ବର୍ଗର, ଆପଣଙ୍କର ମୋମୋସ ଫୋମୋସ ଯାହା ସବୁ ଆସୁଛି ସେସବୁଠାରୁ ଆର ଟେଷ୍ଟ ସତ କଥା ବହୁତ ଅଲଗା। ଯଦି ଆପଣଙ୍କ ପାଖାପାଖି କେବେ ଚାନ୍ସ ମିଳେ ତାହେଲେ ନିଶ୍ଚୟ ଆକୁ ଟେଷ୍ଟ କରିବେ। କଷା ଟିକେ ଲାଗିବ, ମିଠା ବି ଲାଗିବ, ଆଉ ଟିକେ ପାଚିଗଲେ ଆଉ ଟିକେ ମିଠା ଲାଗିବ। ଓକେ ଫ୍ରେଣ୍ଡସ୍, ଗୋଟେ ସର୍ଟ ଭିଡ଼ିଓ ଥିଲା ମୋ ପିଲାଦିନକୁ ନେଇକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ହଁ, ଆଜି ପଲ୍ସର P150ର ଭିଡ଼ିଓ ମଧ୍ୟ ଆସିବ, ଦେଖିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।